ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ପଢ଼ିଥିଲେ, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ୍, ଆଉ ତା'ର ସମାଧାନ କେମିତି ହେବ, କେଉଁ ଅବସ୍ଥାନ ଥିଲେ କେଉଁ କ୍ଷେତ୍ରରେ କେଉଁ ସମାଧାନ ସମ୍ଭବ ହେବ, କେତେବେଳେ ସଙ୍ଗତ ସ୍ୱତନ୍ତ୍ର, କେତେବେଳେ ଅସଙ୍ଗତ, କେତେବେଳେ ଅସଂଖ୍ୟ ସମାଧାନ, କେତେବେଳେ ଅନନ୍ୟ ସମାଧାନ, ସେସବୁ ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କି ସରଳ ସହସମୀକରଣର ବୀଜଗାଣିତିକ ସମାଧାନ। ତେବେ ଚାଲନ୍ତୁ ଦେଖିବା। ଦୁଇଟି ସହସମୀକରଣ ନେଇଯାଉଛି ମୁଁ, a1x plus b1y plus c1 equal to 0, a2x plus b2y plus c2 equal to 0। ଏଟା ହେଲା ଆମର ଇକ୍ୱେସନ୍ ଫାର୍ଷ୍ଟ, ଏଟା ହେଲା ଆମର ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ a1, b1, a2, b2 ଏମାନେ 0 ନ ହେବା ଦରକାର, ବାସ୍ତବ ସଂଖ୍ୟା ହୋଇଥିବା ଦରକାର। ତାହେଲେ ବୀଜଗାଣିତିକ ଉପାୟରେ ଆମେ ଯେତେବେଳେ ସମାଧାନ କରିବା, ଏହାର ତିନିଟା ପ୍ରୋସେସ୍ ଅଛି। କ'ଣ କ'ଣ ସେ ତିନିଟା ପ୍ରୋସେସ୍? ଫାର୍ଷ୍ଟ ହେଉଛି ଆମର ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି। ସେକେଣ୍ଡ ହେଉଛି ଅପସାରଣ ପଦ୍ଧତି। ଥାର୍ଡ଼ ହେଉଛି ବଜ୍ରଗୁଣନ ପଦ୍ଧତି। ଆମେ ଗୋଟିଏ ଗୋଟିଏ କରି ଏଇ ତିନୋଟି ପଦ୍ଧତି ବିଷୟରେ ପଢ଼ିବା। ସବୁ ପଦ୍ଧତିର ମୁଁ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେବି ଆପଣମାନଙ୍କୁ, ସେଥିରୁ ଆପଣ ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କ'ଣ ହେଉଛି? ପ୍ରତିକଳ୍ପନ ପଦ୍ଧତି ହେଉଛି ଆମର ଇଂଲିଶରେ କ'ଣ କହୁଛେ? Method of substitution. ତ ଆମେ ଏଠି କାହାକୁ କେଉଁଠି ପ୍ରତିକଳ୍ପନ କଲେ ଆମେ କେମିତି ତା'ର ସମାଧାନ ପାଇପାରିବା? ତେବେ ଚାଲନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। ଏବେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିର ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି ଆମକୁ ଦୁଇଟି ଇକ୍ୱେସନ୍ ଦିଆଯାଇଛି, 5x plus 2y plus 2 equal to 0 equation first, 3x plus 4y minus 10 equal to 0 second equation। ତାହେଲେ ପ୍ରତିକଳ୍ପନ ପଦ୍ଧତିରେ ଆମକୁ କ'ଣ କରିବାକୁ ପଡ଼େ? ପ୍ରତିକଳ୍ପନ ପଦ୍ଧତିରେ ଯେଉଁ ଦୁଇଟି ଇକ୍ୱେସନ୍ ଆମକୁ ଦିଆଯାଇଥାଏ, ସେଥିରୁ ଯେକୌଣସିଟିକୁ ଆମେ ନେଇପାରିବା। ଯେକୌଣସି ଗୋଟିଏ ଇକ୍ୱେସନ୍କୁ ନେଇକିନା ଆମେ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ସେମିତି ପ୍ରକାଶ କରିସାରିଲା ପରେ ଯଦି ଏକ୍ସକୁ ମୁଁ ୱାଇ ମାଧ୍ୟମରେ ପ୍ରକାଶ କଲି, ତାହେଲେ ପୁଣି ୱାଇର ଭ୍ୟାଲ୍ୟୁକୁ ନେଇକିନା, ଏକ୍ସର ଭ୍ୟାଲ୍ୟୁକୁ ନେଇକିନା ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିଦେବି, ସେଥିରୁ କିଛି ଭ୍ୟାଲ୍ୟୁ ବାହାରିଯିବ। ଏମିତି ଉପାୟରେ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ ବାହାର କରିପାରିବା। ତେବେ ଚାଲନ୍ତୁ ଦେଖିବା କେମିତି କରିବାକୁ ପଡ଼ିବ। ଫାର୍ଷ୍ଟ ଇକ୍ୱେସନ୍ ଆମର କ'ଣ ଅଛି? 5x plus 2y plus 2 equal to 0। ତାହେଲେ ମୁଁ ଏଠି କ'ଣ କରିବି? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବି। ତାହେଲେ ୱାଇକୁ ରଖିବି ଫାର୍ଷ୍ଟ ଇକ୍ୱେସନ୍ ୱାନ୍ରୁ। ଇକ୍ୱେସନ୍ ୱାନ୍ରୁ ଆମେ ଦେଖିବା, ୱାଇକୁ ମୁଁ ଏକ୍ସରେ ପ୍ରକାଶ କରିବି। ତାହେଲେ ୱାଇକୁ ରଖିଲି, 2y, ଆଉ ଯାହା ସବୁ ଏପଟେ ୱାଇ ସହିତ ଅଛି ସେପଟକୁ ନେଇଯିବି। 2y equal to minus 5x minus 2। ତାହେଲେ ୱାଇ ଆମର କ'ଣ ହେବ? 2 ଏପଟେ ମଲ୍ଟିପ୍ଲାଏ ହେଇକିନା ଅଛି, ସେପଟକୁ ଗଲେ ଡିଭାଇଡ଼ ହେବ, 1 by 2 minus 5x minus 2। ତାହେଲେ ମୁଁ ଇକ୍ୱେସନ୍ ୱାନ୍ରୁ ୱାଇର ଭ୍ୟାଲ୍ୟୁ କେତେ ପାଇଲି? 1 by 2 into minus 5x minus 2। ତେବେ ଏଇ ୱାଇର ଭ୍ୟାଲ୍ୟୁକୁ ନେଇକିନା ମୁଁ ଏବେ ଯେକୌଣସି ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରେ ୱାଇ ଜାଗାରେ ତାକୁ ପୁଟ୍ କରିଦେବି। ତେବେ ଦେଖିବା ଆମେ କ'ଣ ପାଉଛେ ତାପରେ କରିସାରିଲା ପରେ। ଏବେ ଆମେ ୱାଇର ଏଇ ଭ୍ୟାଲ୍ୟୁକୁ ଇକ୍ୱେସନ୍ ଟୁରେ ପୁଟ୍ କରିବା, ଦେଖିବା କ'ଣ ମିଳୁଛି ଆମକୁ। 3x plus 4y, 4। ୱାଇ ଜାଗାରେ ଭ୍ୟାଲ୍ୟୁ ତାର ପୁଟ୍ କରିବା, 1/2 minus 5x minus 2, ବାହାରେ ଅଛି ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଇଏ କେତେ ହୋଇଯିବ ଆମର? 3x, ବାହାରେ କେତେ ଅଛି? 2, 2 minus 5x minus 10x, 2 minus 2 minus 4 minus 10 equal to 0। ତାହେଲେ କେତେ ହେଲା? 3x minus 10x minus 7x minus 14 equal to 0, minus 7x equal to 14, x equal to minus 2। ତାହେଲେ x ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? ମାଇନସ୍ 2। ଏବେ ଏଇଠି x ର ଭ୍ୟାଲ୍ୟୁକୁ ନେଇକିନା ଆମେ ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିଦେବା ଯଦି, y ର ଭ୍ୟାଲ୍ୟୁ ଆମେ ପାଇଯାଇପାରିବା। ତେବେ ଚାଲନ୍ତୁ, x ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? ମାଇନସ୍ 2। ଏବେ ଏଇ x ର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। 5x, 5 into minus 2 plus 2y plus 2 equal to 0। ତାହେଲେ କେତେ ହେଲା? Minus 10 plus 2y plus 2 equal to 0। ତାହେଲେ ୱାଇ ହେବ ଆମର କେତେ? 2y equal to minus 10 plus 2 minus 8। ସେପଟକୁ ଗଲେ କେତେ ହେବ? ପ୍ଲସ୍ 8। ୱାଇର ଭ୍ୟାଲ୍ୟୁ ତାହେଲେ କେତେ ହେବ? 4। ତାହେଲେ ଆମେ କେତେ ପାଇଗଲେ ଆମର ସମାଧାନ ଏକ୍ସ ଆଉ ୱାଇ? ଏକ୍ସ ହେଉଛି ମାଇନସ୍ 2, ୱାଇ ହେଉଛି 4। ଏବେ ତାହେଲେ ଆମେ ଜାଣିଦେଲେ ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି ସମାଧାନ ବାହାର କରିପାରିବା। କିଛି ଅସୁବିଧା ନାହିଁ ଏଥିରେ ନା? ଫାଷ୍ଟ ଆମେ କ'ଣ କଲେ? ଯେକୌଣସି ଗୋଟିଏ ଇକ୍ୱେସନ୍ରୁ, ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରୁ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା। ଯାହା ବି କିଛି ଭ୍ୟାଲ୍ୟୁ ସେଠୁ ପାଇବା, ଏଇଠି ଯେମିତି ଆମେ କଲେ, ୱାଇକୁ ଏକ୍ସ ହିସାବରେ ପ୍ରକାଶ କରିଦେଲେ, ତାପରେ ୱାଇର ଭ୍ୟାଲ୍ୟୁ ନେଇକିନା ଇକ୍ୱେସନ୍ 2ରେ ପୁଟ୍ କରିଦେଲେ, ସେଥିରୁ ଆମେ ଏକ୍ସର ଭ୍ୟାଲ୍ୟୁ ପାଇଗଲେ। ଏକ୍ସର ଭ୍ୟାଲ୍ୟୁକୁ ତାପରେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ଯେଉଁଥିରେ ବି ପୁଟ୍ କଲେ ଆମେ ୱାଇର ଭ୍ୟାଲ୍ୟୁ ପାଇଯାଇପାରିବା। ତାହେଲେ ଆମର ସମାଧାନ କ'ଣ ଆସିଗଲା? ମାଇନସ୍ 2, 4। ଠିକ୍ ଅଛି। ଏବେ ଆମେ ଜାଣିବା ଅପସାରଣ ପଦ୍ଧତିରେ ବୀଜଗାଣିତିକ ସମାଧାନ କେମିତି ହେଉଛି ସରଳ ସହ ସମୀକରଣର। ଚାଲନ୍ତୁ ଦେଖିବା ଅପସାରଣ ପଦ୍ଧତି। ଏବେ ଆମେ ଦେଖିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କ'ଣ କରାଯାଏ, ଗୋଟେ ଏକ୍ଜାମ୍ପଲ୍ ନେଇକିନା ଆମେ ବୁଝିବାକୁ। ଅପସାରଣ ପଦ୍ଧତିରେ ଯେଉଁ ସମୀକରଣ ଆମକୁ ଦିଆଯାଇଥାଏ, ସେଇ ସମୀକରଣରୁ ଆଇଦର ସମୀକରଣ 1 ଅର୍ ସମୀକରଣ 2ରୁ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଏ। ତାହେଲେ ଏଠି ଆମର ଦୁଇଟି ଇକ୍ୱେସନ୍ ଦିଆଯାଇଛି। ଏଇଟା ଫାର୍ଷ୍ଟ ହେଇଗଲା, ଏ ସେକେଣ୍ଡ ହେଇଗଲା। ତାହେଲେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରୁ ଆମେ ଏକ୍ସକୁ ୱାଇକୁ ଅପସାରଣ କରିଦେବା, ମାନେ ବାହାର କରିଦେବା। ତାହେଲେ କେମିତି ବାହାର କରିବା? ମୁଁ ଯଦି ଇକ୍ୱେସନ୍ 2ରେ ଏଠି କେତେ ଅଛି? 3y। ମୁଁ ଏଠି ୱାଇକୁ ଅପସାରଣ କରିବି। ଫାର୍ଷ୍ଟ ଇକ୍ୱେସନ୍ରେ 2x plus 3y minus 8 ଅଛି, 3y ଅଛି। ସେକେଣ୍ଡ ଇକ୍ୱେସନ୍ରେ ଖାଲି ୱାଇ ଅଛି। ଯଦି ମୁଁ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିଦେବି, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେବି, ତାହେଲେ ୱାଇ ପୁରା ଅପସାରଣ ହୋଇଯିବ। ତାପରେ ଏକ୍ସର କିଛି ଆମେ ଭ୍ୟାଲ୍ୟୁ ପାଇବା। ଏକ୍ସର କିଛି ଭ୍ୟାଲ୍ୟୁକୁ, ସେଇ ଭ୍ୟାଲ୍ୟୁକୁ ନେଇକିନା ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ଯଦି ଆମେ ପୁଟ୍ କରିବା, ୱାଇର ଭ୍ୟାଲ୍ୟୁ ଆମେ ପାଇଯାଇପାରିବା। ତେବେ ଚାଲନ୍ତୁ ଦେଖିବା କେମିତି କରିବା। ଇକ୍ୱେସନ୍ 1 ଆମର କ'ଣ ଅଛି? 2x plus 3y minus 8 equal to 0। Equation 2ରେ 3 multiply କରୁଛି। କେତେ ମଲ୍ଟିପ୍ଲାଏ କରୁଛି? 3, ୱାଇ ସମାନ ହେବା ପାଇଁ। 3 into 3 9x plus 3y minus 15 equal to 0। ଏବେ ମୁଁ ଇକ୍ୱେସନ୍ ୱାନ୍ରୁ ଇକ୍ୱେସନ୍ ଟୁକୁ ସବଟ୍ରାକ୍ଟ କରିବି, ମାଇନସ୍ କରିବି। ମାଇନସ୍ କଲେ ଆମେ କେତେ ପାଇବା? 2x minus 9x minus 7x। ଇଏ କେତେ ହେଇଯିବ? Plus 3y minus 3y cancel ହେଇଯିବ, ଜିରୋ ହେଇଯିବ। ଇଏ କେତେ ହେଇଯିବ? Minus 8 minus minus plus 15, minus 8 plus 15 plus 7 equal to 0। ତାହେଲେ ଏଠି ଏକ୍ସର ଭ୍ୟାଲ୍ୟୁ ମୁଁ କେତେ ପାଇଗଲି? Minus 7, x equal to minus 7, x equal to 1। ଏକ୍ସର value ମୁଁ କେତେ ପାଇଗଲି? ୱାନ୍। ତାହେଲେ ଏବେ ମୁଁ ଏଇ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ଏଇ ଭ୍ୟାଲ୍ୟୁକୁ ନେଇକିନା ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରେ ଯଦି ପୁଟ୍ କରିଦେବି, ମୁଁ ୱାଇର ଭ୍ୟାଲ୍ୟୁ ପାଇଯାଇପାରିବି। ତାହେଲେ ଚାଲନ୍ତୁ ଦେଖିବା, x equal to 1 value କେଉଁଥିରେ ପୁଟ୍ କରିବା, ଇକ୍ୱେସନ୍ ୱାନ୍ ନା ଟୁରେ? ଇକ୍ୱେସନ୍ ୱାନ୍ରେ ଚାଲନ୍ତୁ ପୁଟ୍ କରି ଦେଖିବା। ଟୁ ଏକ୍ସ, ଇକ୍ୱେସନ୍ ୱାନ୍ କ'ଣ ହେଉଛି ଆମର ଦେଖିବା। ତାହେଲେ 2x, 2 into 1 plus 3y minus 8 equal to 0। 2 plus 3y minus 8 equal to 0। ତାହେଲେ କେତେ ହେଲା ଆମର? 3y, 2 minus 8 minus 6, ସେପଟକୁ ଗଲେ plus 6, y equal to 6 by 3, 2। ତାହେଲେ ୱାଇ କେତେ ପାଇଗଲେ ଆମେ? ଟୁ। ତାହେଲେ ଆମର ସମାଧାନ କେତେ ହେଇଗଲା? ଏକ୍ସ ୱାନ୍, ୱାଇ ଟୁ। ଏବେ ଆମେ ଜାଣିଦେଲେ ଅପସାରଣ ପଦ୍ଧତିରେ କେମିତି କରିବା। ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରୁ ଯେକୌଣସି ଏକ୍ସ କିମ୍ବା ୱାଇକୁ ଆମେ ଅପସାରଣ କରିବା। ଅପସାରଣ ମାନେ ବାହାର କରିଦେବା। ଦେଖିବା କାହାକୁ କାହା ସହିତ ମଲ୍ଟିପ୍ଲାଏ କଲେ, କେମିତି ସମାନ କଲେ କିଏ ଅପସାରଣ ହୋଇପାରୁଛି। ତାପରେ ଆମେ ଏକ୍ସ କିମ୍ବା ୱାଇର ଭ୍ୟାଲ୍ୟୁ ପାଇଯିବା। ଯାହା କିଛି ଭ୍ୟାଲ୍ୟୁ ପାଇବା, ସେ ତାକୁ ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରେ ପୁଟ୍ କରିଦେବା। ଯାହା ଏକ୍ସର ଯଦି ଭ୍ୟାଲ୍ୟୁ ପାଇଥିବା, ୱାଇର ଭ୍ୟାଲ୍ୟୁ ଦେନ୍ ପାଇଯିବା। ୱାଇର ଭ୍ୟାଲ୍ୟୁ ଯଦି ପାଇଥିବା, ଏକ୍ସର ଭ୍ୟାଲ୍ୟୁ ପାଇଯିବା। ଏବେ ଆମେ ଆମର ସମାଧାନ ପାଇଗଲେ ଅପସାରଣ ପଦ୍ଧତିରେ କେମିତି କରିବା। ଏବେ ଆମେ ଦେଖିବା ବଜ୍ର ଗୁଣନ ପଦ୍ଧତିରେ। ବଜ୍ର ଗୁଣନ ପଦ୍ଧତିରେ ଆମେ କେମିତି ସରଳ ସହ ସମୀକରଣର ସମାଧାନ ନିର୍ଣ୍ଣୟ କରିବା, ଚାଲନ୍ତୁ ଦେଖିବା। ଏବେ ଆମେ ଦେଖିବା ବଜ୍ର ଗୁଣନ ପଦ୍ଧତିରେ ସରଳ ସହ ସମୀକରଣର ସମାଧାନ କେମିତି କରାଯାଇପାରିବ। ଆମ ପାଖରେ ଦୁଇଟି ଇକ୍ୱେସନ୍ ଅଛି, ସରଳ ସହ ସମୀକରଣ: a1x plus b1y plus c1 equal to 0। ଆଉ ଗୋଟେ ଅଛି a2x plus b2y plus c2 equal to 0। ତାହେଲେ ବଜ୍ର ଗୁଣନ ପଦ୍ଧତିରେ ଆମେ କେମିତି ସମାଧାନ ନିର୍ଣ୍ଣୟ କରିବା? ୟାର ଡାଇରେକ୍ଟ ଆମକୁ ଗୋଟେ ଫର୍ମୁଲା ଦିଆଯାଇଛି। ଏକ୍ସ ଆଉ ୱାଇ ଆମେ କେମିତି ନିର୍ଣ୍ଣୟ କରିବା? ଏକ୍ସର ଫର୍ମୁଲା କ'ଣ? b1 c2 minus b2 c1। ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲାଏ କରିବା। ଏକ୍ସ ପାଇଁ ଏମିତି b1 c2 minus b2 c1, b1 c2 minus b2 c1 divided by a1 b2 minus a2 b1, a1 b2 minus a2 b1। Cross multiply ହେଲା ନା? ସେମିତି ୱାଇର ଫର୍ମୁଲା କ'ଣ? c1 a2 minus c2 a1 divided by a1 b2 minus a2 b1, c1 a2, c1 a2 minus c2 a1 ଏମିତି divided by a1 b2 minus a2 b1। ତେବେ ଆମକୁ ଡାଇରେକ୍ଟ ଫର୍ମୁଲା ଦିଆଗଲା ବଜ୍ର ଗୁଣନ ପଦ୍ଧତିରେ, ଆମକୁ ଏବେ କରିବାକୁ ସୁବିଧା ହେଇଯିବ। ତେବେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। ବଜ୍ର ଗୁଣନ ପଦ୍ଧତିର ଗୋଟେ ଏକ୍ଜାମ୍ପଲ୍ ଆମ ପାଖରେ ଅଛି: 2x minus 3y minus 1 equal to 0, 4x plus y minus 9 equal to 0। ତାହେଲେ ଏଇ ଇକ୍ୱେସନ୍କୁ ଆମେ କେମିତି ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା? ଏଠି ତାହେଲେ କେତେ ଆମର? ଏ ୱାନ୍ କେତେ? 2, b1 minus 3, c1 minus 1, a2 4, b2 1, c2 minus 9। ଆମ ପାଖରେ ବଜ୍ର ଗୁଣନ ପଦ୍ଧତିର ଫର୍ମୁଲା ଅଛି, x equal to b1 c2 minus b2 c1 divided by a1 b2 minus a2 b1। ତାହେଲେ ଚାଲନ୍ତୁ ପୁଟ୍ କରିବା। B1 c2, b1 c2 minus 3 into minus 9, minus 3 into minus 9, b1 c2 minus b2 c1, 1 into minus 1 divided by a1 b2, a1 b2 2 into 1 minus a2 b1 4 into minus 3। ତାହେଲେ ଇଏ କେତେ ହେଲା? 27, minus minus plus, 1 divided by 2 into 1 2, minus minus plus, 4 into 3 12, 27 plus 1 28, x ର ଭ୍ୟାଲୁ ଆମେ କେତେ ପାଇଲେ? 2। ଏବେ ଆମେ y ର ଭ୍ୟାଲୁ ଦେଖିବା। Y ର ଭ୍ୟାଲୁ ଆମର କେତେ ଥିଲା? Y ପାଇଁ ଫର୍ମୁଲା କ'ଣ ଥିଲା ଆମର? C1 a2, c1 a2 minus 1 into 4 minus c2 a1 minus 9 into 2 divided by a1 b2 minus a2 b1। ତ ଆମେ କେତେ ପାଇଥିଲେ? a1 b2 minus a2 b1 ର ଭ୍ୟାଲୁ 14। ଆଉ ସଲ୍ଭ କରିବାର ଆବଶ୍ୟକତା ନାହିଁ। Minus 1 4, minus 4, minus minus plus, 9 into 2 18 by 14। ଏବେ ତାହେଲେ ଆମେ ୱାଇର ଭ୍ୟାଲୁ କେତେ ପାଇଗଲେ? 1। ତାହେଲେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ପାଇଗଲେ ଆମେ? 2 ଆଉ 1। ଆମ ପାଖରେ ସମାଧାନ କ'ଣ ରହିଲା? 2 1। ବଜ୍ରଗୁଣନ ପଦ୍ଧତି ତାହେଲେ ଠିକ୍ ଲାଗିଲା। ବଜ୍ରଗୁଣନ ପଦ୍ଧତିରେ ଡାଇରେକ୍ଟ ଆମକୁ ଏକ୍ସ ଆଉ ୱାଇର ଫର୍ମୁଲା ଆମକୁ ମିଳିଗଲା, ଭାଲ୍ୟୁ ପୁଟ୍ କରିଦେଲେ, ଆନ୍ସର୍ ପାଇଗଲେ। ତାହେଲେ ତିନୋଟି ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ତିନୋଟି ପଦ୍ଧତିରୁ କେଉଁ ପଦ୍ଧତିଟି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର କ୍ଲାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।